ଆମର ଜଣେ ନିୟମିତ ଦର୍ଶକ ଯେ ଆମକୁ କଲ୍ ମାଧ୍ୟମରେ ପଚାରିଥିଲେ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଆମର ଯେଉଁ ଭିଡ଼ିଓ ହୋଇଥିଲା ଶ୍ରାବଣ ମାସରେ ଗୋମାତାରୁ ଦୁଗ୍ଧ ସେବନ କରିବା କ୍ଷତିକାରକ ବା ବିଷାକ୍ତ ଏହାଦ୍ୱାରା ବିଭିନ୍ନ ରୋଗ ହୋଇଥାଏ ତ ସେ ଆମକୁ ପ୍ରଶ୍ନ କଲେ ଭାଇ ଏବେ ଯୁଗରେ ଦୁଇ ହଜାର ଏକୋଇଶରେ ଯଦି ଆମେ ଗୋମାତାରେ କ୍ଷୀର ସେବନ କରିବା ନ କରିବା ତାହେଲେ ତ ଗୋପାଳକମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଲସ୍ ହେଇପାରିବ ଲସ୍ ହେଇଯିବ ମୁଁ କହିଲି ହଁ ଏଇଟା ଠିକ୍ କଥା ତ ଏହି ଉପରେ ଆମେ ଆଜି ଭିଡ଼ିଓଟି ବନାଉଛୁ ଆପଣ ନିଶ୍ଚିତ ଶୁଣନ୍ତୁ ଜାଣିପାରିବେ ଏହାର କାରଣ କ'ଣ ଏବଂ ବିଶ୍ୱସତ୍ୱ କ'ଣ ତ ନମସ୍କାର ମୁଁ ହେଉଛି ସଞ୍ଜୀବ ଦାସ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ ତ ବନ୍ଧୁକ ଦୁଇ ହଜାର ଏକୋଇଶରେ ଯେଉଁ ଶ୍ରାବଣ ମାସରେ କ୍ଷୀର ସେବନ କରିବା ବା କ୍ଷୀର ପିଇବା ଛାଡ଼ିଦେବା କାହିଁକି ସମ୍ଭବ ନୁହେଁ ଏବଂ ଏହାର ପୌରାଣିକ ମତ କ'ଣ ଦେଖନ୍ତୁ ଶାସ୍ତ୍ର ଶାସ୍ତ୍ର ବହୁତ ପୁରୁଣା କାଳରୁ ଲେଖା ଅଛି ରାମାୟଣ ମହାଭାରତ ତା ପୂର୍ବରୁ ଶାସ୍ତ୍ର ଲେଖା ହେଇଛି ଆମର ବିଦ୍ୱାନ ମୁନି ଋଷିମାନେ ଶାସ୍ତ୍ର ରଚନା କରି ଯାଇଛନ୍ତି ଯାହା ଆଜି ଅକାଟୀୟ ବଚନ ଏହାକୁ ଛାଡ଼ିଲେ ବିଜ୍ଞାନ ବି ଏହାକୁ କାଟିପାରିବ ନାହିଁ ବିଜ୍ଞାନ ବି ଏହାକୁ ସମ୍ମତି କରୁଛି ବା ପ୍ରମାଣିତ କରୁଛି ଏହା ଠିକ ତେଣୁକରି ପୁରାଣ କାଳରେ କ'ଣ ହେଉଥିଲା ନା ଯାହା ପାଖରେ ଯେତେ ଗାଈ ଥିଲା ସେ କୃଷ୍ଣ ହୁଅନ୍ତୁ ଦଶରଥ ହୁଅନ୍ତୁ ରାମ ହୁଅନ୍ତୁ ଯିଏ ହୁଅନ୍ତୁ ତାଙ୍କ ପାଖରେ ଯାହା ପାଖରେ ଯେତେ ଗାଈ ମାତା ଥିଲେ ସେ ସେତେ ବଡ଼ ଧନୀ ଧନୀ ଥିଲେ ଆଜିର ଯୁଗରେ ଯାହା ଧନୀ କୁହା ହେଉଛି ସେତେବେଳେ ଧେନୁବାନ୍ କୁହା ହେଉଥିଲା ତ ଧୀରେ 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 ଶବ୍ଦ ବଦଳିଗଲା ଧେନୁବାଦରୁ ଧନବାନ ହେଇଗଲା কিন্তু পুরাণ কালে যত গায়ে মা রাখুলে তাকে ধেনুবান কাহাও লানবান কাহ যাও নাই কিন্তু ধীরে ধীরে এ শব্দ উচ্চারণ ইয়ে ধীরে ধীরে ধেনুবাদা ধন্যবাদ হয়ে গেল তো সেতবে না গায়েমাতার প্রচুর পরিমাণে গায়ে রকুলে লোক মানে রাজা মহারাজা কৃষক মানে বহু গাই রকুলে কিন্তু সে কৃষি কার্যের সে গোবর ব্যবহার করুলে এবং ক্ষীর কম পরিমাণে ব্যবহার হাউল ସେତେବେଳେ ଜନସଂଖ୍ୟା ଯାହା ଯେତିକି ଥିଲା ତାଠୁ ଅଧିକ ପରିମାଣରେ ଗୋମାତା ଥିଲେ ତେଣୁକରି କ୍ଷୀର କାହାର ଆବଶ୍ୟକ ନଥିଲା ଏବଂ ଶ୍ରାବଣ ମାସରେ ଯେହେତୁ ଗାଈ ମାତା ସେମାନଙ୍କର କୌଣସି ଘରେ ଖାଦ୍ୟ ଦିଆଯାଉନଥିଲା ଲକ୍ଷ ଲକ୍ଷ ହଜାର ହଜାର ଗାଈ ଲୋକମାନଙ୍କ ପାଖରେ ଥିଲା ତେଣୁକରି ସେମାନେ ଚରିବୁଲି ତାଙ୍କର ଖାଦ୍ୟ ବା ଘାସ ଚାରା ଖାଉଥିଲେ ଏବଂ ତାଙ୍କର ପେଟ ପୂର୍ଣ୍ଣ କରୁଥିଲେ ତେଣୁକରି ସେମାନଙ୍କୁ ଘରେ ବନ୍ଧା ଯାଇକି ରଖାଯାଉନଥିଲା ତେଣୁକରି ଯେଉଁ ଧେନୁବାନମାନେ ବା ଯେଉଁ ଚାଷୀ ଭାଇମାନେ ସେତେବେଳେ ଗାଈ ରଖୁଥିଲେ ସେମାନେ ତା କ୍ଷୀର ବିକ୍ରୟ କରୁନଥିଲେ ଏବଂ କ୍ଷୀର ସେଥିରେ କିଣା ବିକା ନଥିଲା ତେଣୁକରି ସେତେବେଳ ଯୁଗରେ ପୁରାଣ କାଳ ଯୁଗରେ ଶାସ୍ତ୍ରାନୁସାରେ କ୍ଷୀର ପିଇବା ନିଷେଧ ଥିଲା ତେଣୁକରି ସେମାନେ ତ ଗାଈ ମାତାକୁ କୌଣସି ଖାଇବାକୁ ଦେଉନଥିଲେ ଗାଈ ଗ ତା ପ୍ରଚୁର ପଣିମାର ଲକ୍ଷେ ଲକ୍ଷେ ଏକର କୋଟି କୋଟି ଏକର ଥିଲା ଗୋଚର ଜମି ସେମାନେ ବୁଲୁଥିଲେ ସେଠାରେ ଖାଦ୍ୟ ସେବନ କରୁଥିଲେ ବା ଘାସ ଚରୁଥିଲେ ତେଣୁକରି କ୍ଷୀର ବିକା ନହେଲେ ସେତେବେଳେ ତ ବିକା ହେଉନଥିଲା ତେଣୁକରି ଶ୍ରାବଣ ବାସରେ କ୍ଷୀର ପିଇବା ନିଷେଧ ଥିଲାବେଳୁ ସେମାନେ କ୍ଷୀର ପିଉନଥିଲେ ତେଣୁକରି ତାଙ୍କର ବି କୌଣସି ଲସ୍ ହେଉନଥିଲା କିନ୍ତୁ ଦୁଇ ହଜାର ଏକୋଇଶରେ ଯେଉଁ ଭାଇ ଆମର ପ୍ରଶ୍ନ କରିଦେଲେ ଦୁଇ ହଜାର ଏକୋଇଶରେ ଯଦି ଆମେ କ୍ଷୀର ବିକ୍ରି କରିବା ନ ସେବନ କରିବା ତାହେଲେ ପ୍ରଚୁର ପରିମାଣ ଲସ୍ ହେବ ତ ଏଇଟା ଠିକ୍ କଥା ଦେଖନ୍ତୁ ଦୁଇ ହଜାର ଏକୋଇଶରେ ବର୍ତ୍ତମାନ ପାଇଁ ଖୁସିରେ ବା ଧେନୁବାନ୍ ଭଳି କେହି ଗାଈ ରଖୁନାହାନ୍ତି ବର୍ତ୍ତମାନ ପାଇଁ କମର୍ସିଆଲ ବା ବେପାର ଉଦ୍ଦେଶ୍ୟରେ ଗାଈ ରଖୁଛନ୍ତି କ୍ଷୀର କିଣା ବିକା ଏବଂ ବିଶେଷ କରି ଏ ସମୟରେ ଗୋଚର ଜମିକୁ ପ୍ରଚୁର ପରିମାଣରେ ଲୋକମାନେ ଅକ୍ତିଆର କରି ନେଇଛନ୍ତି ତେଣୁକରି ଗୋଚର ଜମିର ପୂର୍ଣ୍ଣ ଅଭାବ ତେଣୁକରି ଲୋକମାନେ ବେପାର ଉଦ୍ଦେଶ୍ୟରେ ଗାଈ ମାତାର କ୍ଷୀର କ୍ରୟ ବିକ୍ରୟ କରିବା ଉଦ୍ଦେଶ୍ୟରେ ଗାଈ ମାତାକୁ ପାଳନ କରୁଛନ୍ତି ତେଣୁକରି ସେମାନେ ଶହେ ପ୍ରତିଶତ କ୍ଷୀର ଉପରେ ନିର୍ଭର କରୁଛନ୍ତି ଏବଂ ତାଙ୍କ କ୍ଷୀର ବିକି ଗୁଜୁରାଣ ମେଣ୍ଟଉଛନ୍ତି ଯଦି ଯଦି ଦୁଇ ହଜାର ଏକୋଇଶରେ ପ୍ରଚୁର ପରିମାଣରେ ଗୋଚର ଥାଆନ୍ତା ଏବଂ ପ୍ରତ୍ୟେକ ଯେମିତି ଜନସଂଖ୍ୟା ଅନୁସାରେ ଯଦି ଗାଈ ମାତା ଥାନ୍ତା ତାହେଲେ ତ କେହି କାହାକୁ କ୍ଷୀର କ୍ରୟ ବିକ୍ରୟ କରନ୍ତେନି କାହିଁକିନା ପ୍ରତ୍ୟେକ ଘରେ ଗାଈ ଥାଆନ୍ତା ତେଣୁକରି ଦୁଇ ହଜାର ଏକୋଇଶରେ ସେୟା ହୋଇନାହିଁ ପୁରାଣ କାଳୀ ଭଳି ତେଣୁକରି ଗୋଟେ ମୁଣ୍ଡ ପିଛା গোটে মুন্ড পিছা হিসাব করতো আপনার গাঁ গহলে দেখি তো প্রতী দশ জনরে গোটে মাতা মা পড়ু নো পনেরো জন গোটে গায়ে মা আজ না কোড়ি জন গোটে গায়ে না যেটি গায়ে গাঁ গোটাগরে আজ বহু কম পরিমাণে তো প্রতী শরে মিনিমম দশ রু বারটি ভিতরে বি না জনসংখ্যা তুলনায় তেণুকরি ଏଠାରେ ଗୋଟେ ଗାଈ ମାତା ଉପରେ ଦଶରୁ ବାର ଜଣ ଲୋକ ନିର୍ଭର କରୁଛନ୍ତି ତାଙ୍କ ଦୁଗ୍ଧ ସେବନ କରିବେ ଏବଂ ଯେଉଁ ଭାଇ ଗୋ ପାଳନ କରୁଛନ୍ତି ଦୁଇ ହଜାର ଏକୋଇଶରେ ସେମାନଙ୍କ ପାଖରେ ପ୍ରଚୁର ଗୋଚର ଜମି ନାହିଁ ତେଣୁକରି ଗାଈ ମାତାକୁ ସେମାନେ ଚୁନି ଚୋକଡ଼ ଦଲିଆ ଘାସ କ୍ରୟ କରି ସେମାନେ ଦେଉଛନ୍ତି ତେଣୁକରି ସେମାନେ ଯଦି ଦୁଇ ହଜାର ଏକୋଇଶରେ କ୍ଷୀର ବିକ୍ରି ନ କରିବେ ତାହେଲେ ସେମାନଙ୍କର ପ୍ରଚୁର ପରିମାଣ ଲସ୍ ହେବ ଏବଂ ସେମାନେ ଯେଉଁ ବନେଇଥିବା କମର୍ସିଆଲ ଉଦ୍ଦେଶ୍ୟରେ ଗାଈ ମାତା ଯେଉଁ ଗୋଶାଳ ବନେଇଛନ୍ତି ତାହା ଲସ୍ ହେବ ଏବଂ ସେମାନେ ପ୍ରଚୁର ପରିମାଣରେ କ୍ଷତିର ସମ୍ମୁଖୀନ ହେବେ ତ ଆପଣ ଜାଣିପାରିଲେ ପୁରାଣ କାଳରେ କ୍ଷୀର ନିଷେଧ କରିବା କାହିଁକି ଶ୍ରାବଣ ମାସରେ ବାରଣ ଥିଲା ଏବଂ ସେଥିରୁ ଲୋକମାନେ ପିଭକାଳି ଫାଇଦା ନେଉଥିଲେ ଏବଂ ଦୁଇ ହଜାର ଏକୋଇଶରେ ଶାସ୍ତ୍ରରେ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ମଧ୍ୟ କ୍ଷୀର ପିଇବା ନିଷେଧ କିନ୍ତୁ দুর্ভাগ্যর বিষয় কী সে ক্ষীর শ্রাবণ মাছের পিব লোক বাধ্য এবং সে ক্রয় বিক্রয় কর ভিডিও জানি জাঁপার্লে এ হোচি বাধ্যবাধকতা কাজ তেমকি দি হাজার একুশে এবং পুরাণ কাল শাস্ত্রসন্মতু পার্থক্য দেখাইলে আজ দি হাজার একুশ রণ মাছের କ୍ଷୀରକୁ ପାନୀୟ କରିବା ବର୍ଜନ କରିବା ସମ୍ଭବ ନୁହେଁ ତେଣୁକରି ଦୁଇ ହଜାର ଏକୋଇଶରେ ବାଧ୍ୟବଦ୍ଧକତା ମଧ୍ୟରେ କମର୍ସିଆଲ ମଧ୍ୟରେ କ୍ଷୀର ପିଇବା ଗ୍ରହଣ କରାଯାଉଛି ତେଣୁକରି ଶାସ୍ତ୍ର ଅନୁସାରେ ଯାହା ଥିଲା ତାହା ସମ୍ପୂର୍ଣ୍ଣ ସତ୍ୟ ଏବଂ ସମ୍ପୂର୍ଣ୍ଣ ପ୍ରମାଣିକ ଯୋଗ୍ୟ ମଧ୍ୟ ତେଣୁକରି ଯଥା ସମ୍ଭବ ଆପଣ ଉନ୍ନତମାନର ଗୋମାତା ରଖିଛନ୍ତି ଯଦି ସେମାନଙ୍କ କ୍ଷୀର ଆପଣ ବିକ୍ରୟ ନ କରିବେ ଆପଣ ପ୍ରଚୁର ପରିମାଣ ଲସ୍ର ସମ୍ମୁଖୀନ କରିବେ ତ ଆଜିର ଏ ଭିଡ଼ିଓରେ ଆପଣ ପୁରା ଜାଣିପାରିଲେ ପୁରାଣ କାଳ ଶାସ୍ତ୍ରସନ୍ମତ ଅନୁସାରେ ଏବଂ ଦୁଇ ହଜାର ଏକୋଇଶ ମଧ୍ୟରେ କ୍ଷୀର ସେବନ କରିବା কাংকি সম্ভৱ নুহেম সেইবাবে কাই সম্ভৱ হ'লে তাহ আপোনাক মই সম্পূৰ্ণ বুজিলা ভৰিয়া ভিডিঅ' আপোনালোকে বনাই আপোনাৰ জানি পাৰিলে ত যদি আপোনাক এই ভিডিঅ'টি ভাল লাগিল চানেল টি সবসক্ৰাইব কৰোঁ এব ভিডিঅ'টি নিহত লাইক কৰোঁ এটা দেশী গোমা পালনৰ প্ৰচাৰ প্ৰচাৰ আপোন কৰ ଆମ ଏ କାର୍ଯ୍ୟ ଯଦି ସନ୍ତୁଷ୍ଟ ହେଇକି ଆପଣଙ୍କର ପାଦ ଆମ ଆଡ଼େ ଗୋଟିଏ ପଡ଼ିଲା ତ ଆମେ ବହୁତ ଆଗକୁ ଚାଲିଯିବୁ ଏବଂ ଆମ ଦେଶରେ ରାଜ୍ୟରେ ଲୋକମାନଙ୍କୁ ଦେଶୀ ଗୋପାଳନ କରିବା ପାଇଁ ପ୍ରୋତ୍ସାହିତ କରିବୁ ଏବଂ ପ୍ରୋତ୍ସାହନ କରିବୁ ଲୋକମାନଙ୍କୁ ଆଗ୍ରହ ପ୍ରକାଶ କରିବୁ ତ ଆମର ଡିସକ୍ରିପସନରେ ଥିବା ସୋସିଆଲ ମିଡ଼ିଆମାନଙ୍କୁ ଆପଣ ଫଲୋ କରନ୍ତୁ ଲାଇକ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ୍ ଚ୍ୟାନେଲରେ ନିହାତି ଆଡ଼୍ ହୁଅନ୍ତୁ